କର୍ମ ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ଆଷାଢ଼ ଓ ଶ୍ରାବଣ ମାସକୁ ବର୍ଷା ଋତୁ କୁହାଯାଏ। ଗ୍ରୀଷ୍ମ ଋତୁରେ ଧରଣୀରାଣୀ ତୃଷାର୍ତ୍ତ ଥାଏ। ପଶୁପକ୍ଷୀମାନେ ପାଣି ପାଇଁ ତ୍ରାହି ତ୍ରାହି ଡାକନ୍ତି। ଏହି ପ୍ରାଣୀଙ୍କର ଦୁଃଖ ହରଣ କରିବା ପାଇଁ ବର୍ଷା ଋତୁ ଆସିଥାଏ। ବର୍ଣ୍ଣନା: ବର୍ଷା ଋତୁକୁ ସମସ୍ତେ ସ୍ୱାଗତ କରିଥାନ୍ତି। ମେଘକୁ ଦେଖି ମୟୂର ନାଚିଥାଏ। ବର୍ଷା ଋତୁର ଆଗମନକୁ ଦେଖି କୃଷକ ଖୁସି ହୋଇଥାଏ। ପିଲାମାନେ ପାଣି ସୁଅରେ କାଗଜ ଡଙ୍ଗାକୁ ଭସାଇ ଆନନ୍ଦିତ ହୁଅନ୍ତି। ବେଙ୍ଗମାନଙ୍କର କେଁ କଟର ଶବ୍ଦ ଓ ମୟୂରର ନୃତ୍ୟ ସମସ୍ତଙ୍କର ମନକୁ ଆନନ୍ଦ ଦେଇଥାଏ। ଶେଷ କଥା: ବର୍ଷା ନ ହେଲେ ବଞ୍ଚିବା କଷ୍ଟକର ହୋଇଥାନ୍ତା। ତେଣୁ ଭକ୍ତକବି ମଧୁସୂଦନ ରାଓ ଲେଖିଛନ୍ତି, ବରଷାକାଳ ଅଟେ ମଙ୍ଗଳକାରୀ, ପାଳୟେ ପରଜାଙ୍କୁ ବରଷେ ବାରି।